ଇଂଲଣ୍ଡର ଫିସ୍ ମସଲା ତରକାରୀ କି କରେ ଆହୁରି ଟେଷ୍ଟି ଦ ସିକ୍ରେଟ ଅଫ୍ ମାଉଥ୍ ୱାଟରିଂ ଫ୍ଲେଭର ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ସକାଳୁ ସକାଳୁ ସିଟି ମଲ୍ର ପାର୍ସଲ ପଳେଇ ଆସିଛି ଚାଲନ୍ତୁ ଯିବା ପାର୍ସଲ ଖୋଲିବା ଯେଉଁ ଯେଉଁ ଜିନିଷ ମଗେଇଥିଲେ ଠିକ୍ ଠିକ୍ ଆସିଛି କି ନାହିଁ ଦେଖିବା ଚାଲନ୍ତୁ ଫାଇନାଲି ସିଡ଼ିରେ ଚଢ଼ିକି ପଳେଇ ଆସିଲି ସାହସୀ ହେଉଛି ମୁଁ ଆପଣମାନଙ୍କୁ ମୁଁ ଦେଖାଇଥିଲି ମର୍ଣ୍ଣିଂରେ ମୋର ପାର୍ସଲ ଆସିଯାଇଥିଲା ଆଉ କିଛି କାମ ବ୍ୟସ୍ତତାରେ ମୁଁ ପାର୍ସଲ ଖୋଲିପାରିନଥିଲି ତ ଚାଲନ୍ତୁ ପାର୍ସଲ ଏବେ ଖୋଲିବା ତ ଯାହା ଯାହା ମଗେଇଥିଲି ଆସିଛି କି ନାହିଁ ଦେଖିବା ଆକ୍ଚୁଆଲି ମୁଁ ତ ପ୍ରାୟତଃ ମାନେ ମୋର କ୍ୟାଣ୍ଟିନ୍ରୁ ଯାହା ଜିନିଷ ଆମର ଆସି ଆସେ ନହେଲେ ମୁଁ ସିଟି ମଲ୍ରୁ ବି ମଗେଇ ଦିଏ ଆଉ ବାହାରୁ ଆମେ କେଉଁଠି କିଣୁ ମୁଁ ଏମିତି ଦୋକାନରୁ ତ ସିଟି ମଲ୍ରୁ ମଗେଇ ଦେଉ ନହେଲେ କ୍ୟାଣ୍ଟିନ୍ ନହେଲେ ସିଟି ମଲ୍ ଏଇ ଦୁଇଟା ଯାକ ଯେଉଁ ଜିନିଷ କ୍ୟାଣ୍ଟିନ୍ରେ ନଥିବ ପ୍ରାୟତଃ ସରିଯାଇଥାଏ ତ ସେଥିପାଇଁ ଆମେ ମଗେଇ ଦେଉ ଆମର ଏଠୁ ସିଟି ମଲ୍ରୁ ସିଟି ମଲ୍ଟା ତମ ଶ୍ୱଶୁରର ତ ସିଟି ମଲ୍ଟା ତମ ଶ୍ୱଶୁରର ତ ଶ୍ୱଶୁରର ନାହିଁ ଯଦି ଇଏ ହବ ଦେଖନ୍ତୁ ବେସନ ଆଣନ୍ତୁ ବେସନ କେଜିଟେ ବେସନ ମଗେଇଥିଲି ସବୁବେଳେ ଅଧ କେଜି ମଗାଏ ଆଜି କେଜିଟେ ମଗେଇ ଦେଇଥିଲି ବେସନଟା ଟିକେ ଦରକାର ହେଉଛି ଯେହେତୁ ଶୀତ ଦିନ ଟିକେ ଛଣା ଛଣି ହେବ ତ ଏଇଟା ଗୋଟେ ସବ୍ଜି ମସଲା ଦେଖନ୍ତୁ ଆଉ ଏଇଟା ଗୋଟେ କାଶ୍ମୀରୀ ଚିଲି ପାଉଡ଼ର ସବୁବେଳେ ମୋର ଫେଭରାଇଟ୍ ଡେଟ୍ ଦେଖିଦେବା ଅଛି କି ନାହିଁ ଅଛି ଏଇ କ୍ୟାଚ୍ କମ୍ପାନୀର ବା ଆମ କ୍ୟାଣ୍ଟିନ୍ରେ ବିକ୍ରି ହେଉଛି ଚକୋଲେଟ୍ ଏଇଟା ଗୋଟେ ଭଲ ଅଫର୍ରେ ଥିଲା ଚକୋଲେଟ୍ ଆଣିଲି ଦେଖନ୍ତୁ ଆଉ ବାକି ଆଉ ଗୋଟେ ପଥରରେ ଯେଉଁ ଜିନିଷ ସରିଯାଇଥିଲା ସେଇ ଜିନିଷ ହିଁ ମଗେଇଛି ଆଉ ଥିଲା ପ୍ରାୟତଃ ସବୁ ଆଉ ଗୋଟେ ସତ କଥା କହୁନ ଖାଲି ଯେଉଁ ଜିନିଷ ସରିଯାଇଥିଲା ଏଇଟା ମଗଉଛ ସତ କଥା ତ କହୁନ କ'ଣ ଖାଲି ଆମେ ଅଫର୍ ଦେଖୁଛେ ଯୋଉଟା କମ୍ ପ୍ରାଇସ୍ ସେଇଟା ହିଁ ମଗେଇ ଦେଉଛେ ସେ କଥା କହୁନ ତ ସତ କଥା ଯେହେତୁ ମୁଁ ଏଇଟା ଗୃହିଣୀ ମୁଁ ଦେଖିବି କୋଉଟା ମାନେ କମ୍ ରେଟ୍ ରହୁଛି ସେ ଜିନିଷ ମୁଁ ମଗେଇବି ତ ଦୁଇଟା ତେଲ ମଗେଇ ଦେଇଥିଲି ରିଫାଇନ୍ ତେଲ ଦୁଇଟା ସେଇଛି ଯେହେତୁ ଟିକେ ଶୀତ ଦିନ ଟିକେ ଛଣା ଛଣି ଅଧିକ ଆଉ ମାନେ ହଜବେଣ୍ଡ ଆଉ ମନା କରୁନାହାନ୍ତି ଛଣା ଛଣି ଖାଇବାକୁ ଟିକେ ଖାଉଛି ତ ସେଥିପାଇଁ ଦୁଇଟା ତେଲ ମଗେଇ ଦେଇଥିଲି ଏଇଟା କେବଳ ତେଲ ଛଣା ଛଣି ହେବା ପାଇଁ ଗୋଲ୍ଡ ରିଫାଇନ୍ ରାଗ୍ର ଏଇଟା ମନା ଏଇଥିପାଇଁ କରୁନି ତମ ବା ଘରେ କହିଦେଲ ଘରେ ମତେ ବୋଉ କହିଲା ତୁ ତାକୁ ଖାଇବାକୁ ଦଉନୁ ଆକ୍ଚୁଆଲି ଏଇ ତେଲଟା ନା ଅଫର୍ରେ ଥିଲା 130 ଟଙ୍କାର ପ୍ରାଇସ୍ ଅଛି କିନ୍ତୁ ଇଏ ଆମକୁ ମିଳିଗଲା 105 ଟଙ୍କାରେ ଛଣା ଛଣି କି କଣ ଭଲ କାହାକୁ ଦିଆ ହେଲେ ସେଟା ଫର୍ଚୁନ ତେଲରେ ଭଲ ଆମର ତ ଖାଇବା କଥା ତାପରେ ଏଇଟା ଗୋଟେ ଥିଲା ସବ୍ଜି ମସଲାଟା ଆମକୁ ମିଳିଯାଇଛି 28ରେ 32 ଟଙ୍କା ଅଛି 28ରେ ମିଳିଯାଇଛି ଆଉ ଏଇଟା ଅଛି 100 ଟଙ୍କା କାଶ୍ମୀର ଚିଲି 89ରେ ମିଳିଛି ଆଉ ଏଇଟା ଅଛି 56 ଏଇଟା ସେ 50ରେ ମିଳିଛି ଫିସ୍ ମସଲା ଆଉ ବାକି ଏଇଟାର ପ୍ରାଇସ୍ ଅଛି 132
କିନ୍ତୁ ଏଇଟା ସେଇ 89 ଭିତରେ ମିଳିଛି, ମୋର ମନା ନାହିଁ ଠିକ ସେ। ତ ଚାଲନ୍ତୁ ଏ ଚକୋଲେଟ୍ଟା ଖୋଲିବା, କେମିତି କ'ଣ ଅଛି ଦେଖିବା। ଖାଇବ ଖାଇବନି? ହଉ ଦେଖିବ। ହଜବେଣ୍ଡ ତ ମନା କଲେ ଖାଇବେନି ବୋଲି, ଆମେ ଦେଖିବା ଖୋଲିକି କେମିତି କ'ଣ ଅଛି। ଦଉନ, ମୁଁ ଦାନ୍ତରେ ଛିଣ୍ଡେଇ ଦଉଛି। ଖାଇବନି ବା ତମେ, ଆଉ ପୁଣି ଦାନ୍ତରେ ଛିଣ୍ଡେଇ। ଆରେ ମୁଁ ଖାଇବିନି, ତମକୁ ସାହାଯ୍ୟ ଟିକେ କରିବିନି ଛିଣ୍ଡେଇବାରେ? ନା ନା ନା, ଆରେ ମୁଁ ବା ଏଇ ଜିନିଷଟା ଖୋଜୁଥିଲି, ଦେଖେଇଲ ଟିକେ ଦେଖେ। ଓ ଏଇ ଜିନିଷଟା ମୁଁ ଖୋଜେ ପରା, ଆଉ ଏଟା ମୋର ପୁରୁଣା ଡାଇଲଗ ନା, ଏଟା ମୋର ପୁରୁଣା ଡାଇଲଗ ନା, ଏଇ ଜିନିଷଟା ଖୋଜୁଥିଲି। କୋଉଠି ମୁଁ କୋଉଠି ଖାଉଛି, ତମେ ତମର ଖାଉଛ ନା? ଆଉ ବଢିଆ ଲାଗେ ଖାଇଲେ କହିବି, ମୁଁ ତ ଖାଏନି, ମୁଁ କାଇଁ କହିବି? ସତେଇଶଟାରୁ ଦୁଇଟା ଗଲା, ଆଉ ଗଲା 25ଟା ହେଲା। କହୁଛ ତ, ଆଉ କଣ ତମକୁ କହିବି? ଆଉ ସେ ଶୁକୁଆ ରଖିବା ପାଇଁ ସେଠି ଗୋଟେ ଷ୍ଟାଣ୍ଡ କଲି, ସେ ଶୁକୁଆଟା ସେଠି ନ ରଖି ଏଠି କଣ ପକଉଛ? ଶୁକୁଆଟା ଷ୍ଟାଣ୍ଡରେ ରଖିବ ନା ସବୁ ଜିନିଷ। ଶୁକୁଆ ଏଥରିକ ଘରୁ ମାନେ ଆଣିପାରିଲିନି, ମାନେ ଏଥର ତ ଆପଣମାନେ ଦେଖିଛନ୍ତି ଆମେ ଖାଲି ବୁଲି ବୁଲିକି ଆମ ଟାଇମ ପଳେଇଲା, ତ ଶୁକୁଆ ଆଣିପାରିଲିନି। କେବଳ ମାନେ ଟାଇମିଂ ହେଲାନି, ତ କେବଳ ଗୋଟେ ଗାଁକୁ ବିକେଟ ଆସିଥିଲା, ଏତେ ବାଘ ଶୁଖୁଆ ଆଣିନଥିଲା, କେବଳ ଗୋଟେ ବଡ଼ କୋଉ ଶୁଖୁଆ କେଜାଣି ଏତେ ବଡ଼ ଶୁଖୁଆଟା ଆଣିଥିଲା। ତ ବାପା ସେଇଟା କହିଲେ ନେଇଯା ବୋଲି, ସେଇଟା କିଣିକି ଦେଲେ, ସେ ପିସ୍ କରିକି 2 ଘଣ୍ଟେ ହବ, ମାନେ ତଥାପି ଅଧ କେଜି ହବ ସେ ଶୁଖୁଆଟା, ଏଡ଼ଟା ନେଇକି ଆସିକି ସେଇ ଶୁଖୁଆଟା ଭାଜିଥିଲ ଜମା ତ ଭାଜିନ କଞ୍ଚା ଲଙ୍କା ଛେଚା ଧନିଆ ପତ୍ର ଛେଚା ଖାଇବା। ମାଛ ଗୁଡା ଖେଳୁ ନାହାନ୍ତି, ଶୀତ ବୁଲୁଛି ଗୋଟେ ଉଠେଇ ଦିଆ, ସେ ଛୁଆ ଗୁଡାକ ଖାଉନାହାନ୍ତି ନାଇ ଖେଳୁଛନ୍ତି ଭାଇ, କମଳ ଦେଲେ ଗୋଟେ ହବ, 2 ଜଣ ପାଇଁ 2ଟା କମଳ। ଆପଣମାନେ ଆଗ୍ରୋ ପିଓର ବେସନ ଖାଆନ୍ତୁ ଏବଂ ନିଜର ବୁଦ୍ଧି କି ଗେନ୍ କରନ୍ତୁ, ଗେନ୍ କରନ୍ତୁ। ମାନେ ଏଇ ଭିଡିଓ ଗଲା ପରେ ଲୋକମାନେ କମ୍ପାନୀ ତମକୁ ଡାକିବ ଆଡଭର୍ଟାଇଜ କରିବାକୁ, ଯାହା ହଉ ଆମର ପୁରା ଡବଲ ଇନକମ ହେଇଯିବ, ଆଉ ଜବ୍ କୁ ଜବ୍ ତମେ ଆଡଭର୍ଟାଇଜମେଣ୍ଟ ରେ ଇନକମ କରିବ। ଆପଣମାନେ ଖାଆନ୍ତୁ ଇଗଲ ଫିସ୍ ମସଲା ତରକାରୀ ଦିଗରେ ଆହୁରି ଟେଷ୍ଟି, ଦ ସିକ୍ରେଟ ଅଫ୍ ମାଉଥ୍ ୱାଟରିଂ ଫ୍ଲେଭରବଲ୍ ଡିଶ୍। ଆପଣମାନେ ବି ବ୍ୟବହାର କରନ୍ତୁ ଇଗଲ ସିନ୍ସ 1960। ଏଇ ଭିଡିଓ ଗଲା ପରେ କମ୍ପାନୀ ମାନେ ଡାକିବେ ମୋ ହଜବେଣ୍ଡ କୁ ଆଡଭର୍ଟାଇଜମେଣ୍ଟ କରିବା ପାଇଁ। କ୍ୟାଚ କ୍ୟାଚ ର କାଶ୍ମୀରୀ ଚିଲି ପାଉଡର ନାଇଁ, ଇଏ ତ ଆମ ଘର କମ୍ପାନୀ, ଆଉ କ୍ୟାଣ୍ଟିନ ବିକ୍ରି ହଉଛି ଆମ ଘର କମ୍ପାନୀ ସବ୍ଜି ମସଲା। ଏଇ ସବ୍ଜି ମସଲା ୟୁଜ କରନ୍ତୁ, ତରକାରୀ କି ଆହୁରି ଟେଷ୍ଟି ବନେଇ ଦବ, ଆପଣ ମାନେ ଥରେ ଖାଇ ଦେଖନ୍ତୁ। ଏଇ ସବ୍ଜି ମସଲାରେ କଣ ହେଇଛି, ଏଇ ସବ୍ଜି ମସଲାଟା ପ୍ରୋଟିନ ଯୁକ୍ତ ଖାଦ୍ୟ, ଅଳେଇଚ ପାନ ମଧୁରୀ, ଅଳେଇଚ ଜିରା ପାନ ମଧୁରୀ, କାଠ ମସଲା, ରସୁଣ, ପିଆଜ ଛେଚିକିରି ଫେଣ୍ଟଣ ହେଇକିରି ଯୋଉ ମସଲାଟା ହେଇଛି ସେଇଟା ହେଉଛି ସବ୍ଜି ମସଲା, ପିଓର ପିଓର ମସଲା ଏଇଟା।
तो फ्रेंड्स देखिपारे ये आज डिनर रेडी कोबी कोबी संतुला आउ एठी डालमा दिनर थिला ताको टिके गरम कर दउची आउ एठी तो रुटी है कि थुआ है जी देखिपारे तो आज खीरो डालमा रुटी कोबी तो चलंतु खाइबा आज डिनर पूरा प्रस्तुत तो देखंतु आज डिनर पूरा रेडी हेला तो चलंतु तो फ्रेंड्स एबे आमे एबे डिनर करूचे आपण माने देखि पारुथिबे तो डिनर करके पुणी टेस्ट नबा पड़ो जेहेतु हस्बैंड कर कल ड्यूटी अच्छी तो आज वीडियो रे मो हस्बैंड कर एडवर्टाइजमेंट आपण माने केमती लगला आ सिटी महल रो ऑफर प्राइस केमती लगला मते निहाति कमेंट माध्यम रे जणेबे तो रहुचि फ्रेंड्स पुणी देखाबो गोटे न्यू वीडियो रे न्यू मॉर्निंग रे रहुचि बाय फूला पिंधी प्रिया मोर लागो फूल परी का फूल परी।